ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ ଏହି ଜିଲ୍ଲାରୁ ଖେଳାଳିମାନେ ଜାତୀୟ ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି। ଜିଲ୍ଲାର ରାଜଗାଙ୍ଗପୁର କୁକୁଡ଼ା ଗ୍ରାମରୁ ବାହାରିଛନ୍ତି ପାଞ୍ଚ ଜଣ ଜୁନିୟର ବର୍ଗର ଅନ୍ତର୍ଜାତୀୟ ହକି ଖେଳାଳି। ଏହି ଖେଳାଳିମାନେ ହେଉଛନ୍ତି ଅନୁପା ବାଲା, ପୁନମ ଟପୋ, ଜୀବନ କେଶରୀ ଟପୋ, ଫିଲିସିଆ ଟପୋ, ସୁମିତ ଟପୋ। ତେବେ ଏହି ହକି ଖେଳାଳିମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ହୋଇନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଶାନ୍ତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ହକିର ଏନ୍ତୁଡ଼ିଶାଳ କୁହାଯାଉଛି ସୁନ୍ଦରଗଡ଼, କିନ୍ତୁ ଯେଉଁ ଜିଲ୍ଲାରୁ ବାହାରିଛନ୍ତି ଅନେକ ଖେଳାଳି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳାଳିମାନେ ଖେଳିଛନ୍ତି, କିନ୍ତୁ ସରକାରଙ୍କର ସେମାନଙ୍କ ପ୍ରତି ଏଭଳି ଅଣଦେଖା କାହିଁକି? ଦେଖନ୍ତୁ ମାଧୁରୀ, ଆପଣ ଜାଣିଛନ୍ତି ଗତକାଲି ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ ସେଟା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରା ପଞ୍ଚାୟତର, ସୌନାମରା ପଞ୍ଚାୟତ ଯେଉଁଠିକି ପଦ୍ମଶ୍ରୀ, ଦିଲୀପ ତ୍ରିକି, ତା ସହିତ ଅମିତ ରୋହିଦାସଙ୍କ ପରି ଷ୍ଟାର ହକି ଖେଳାଳି ବାହାରିଛନ୍ତି। ଅନ୍ୟପକ୍ଷରେ ଯେଉଁ ବ୍ଲକ କଥା କହିବା, ସେହି ବ୍ଲକରୁ ପାଖାପାଖି 12ରୁ 15 ଜଣ ଖେଳାଳି, ଏମିତି ହକି ଖେଳାଳି ବାହାରିଛନ୍ତି, ଯେଉଁମାନେ କି ଭାରତକୁ ପ୍ରତିନିଧିତ୍ୱ କରିସାରିଛନ୍ତି। ମାତ୍ର ଦୁଃଖର କଥା କହିବା, ତାଙ୍କର ଯେଉଁ ଗ୍ରାମ ପଞ୍ଚାୟତରେ ଗୋଟେ ଏପର୍ଯ୍ୟନ୍ତ ଷ୍ଟାଡିୟମଟି ନିର୍ମାଣ ହେଉଛି, ଯେଉଁଟାକି ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେଟା ନିର୍ମାଣ ହୋଇପାରୁନି। ତେବେ ଆମେ ଆଜି ପହଞ୍ଚିଛୁ ରାଜଗାଙ୍ଗପୁର ବ୍ଲକର କୁକୁଡ଼ା ଗ୍ରାମରେ, ଯେଉଁ ଗାଁରେ କି 5 ଜଣ ଏମିତି ଖେଳାଳି ଅଛନ୍ତି ଯେଉଁମାନେ କି ଭାରତକୁ ଜୁନିୟର ବର୍ଗରେ ରିପ୍ରେଜେଣ୍ଟ କରିସାରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣ ତାଙ୍କର ପଡ଼ିଆର ଦୃଶ୍ୟ ପ୍ରଥମେ ଦେଖାନ୍ତୁ। ଆପଣ ଜାଣିଛନ୍ତି ଯୋଉ 2018 ହକି ବିଶ୍ୱକପ୍ ପରେ ଯୋଉ ଟର୍ଫ ଗୁଡା ରହିଥିଲା, ସେଇ ଟର୍ଫ ଗୁଡିକ ଆସି ଯୋଉ ରହିଛି ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲ, ସେଇ ସ୍ପୋର୍ଟସ ହଷ୍ଟେଲ ପରିସରରେ ସେଗୁଡ଼ିକ ବର୍ତ୍ତମାନ କହିବାକୁ ଗଲେ ନଷ୍ଟ ହେବାକୁ ବସିଲାଣି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ରାଜ୍ୟ ସରକାର ଯୋଉଠିକି ହକିର ବିକାଶ କଥା କହୁଛନ୍ତି, କିନ୍ତୁ ଖେଳାଳିଙ୍କର କେଉଁଭଳି ଭାବେ ଉନ୍ନତି ହେବ ଏବଂ ଖେଳର କେଉଁଭଳି ଭାବେ ଉନ୍ନତି ହେବ ସେଗୁଡ଼ିକ ତାଙ୍କର ନିଘା ନାହିଁ। ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇ ପଡ଼ିଆରୁ 5 ଜଣ ଯଦି ଆନ୍ତର୍ଜାତୀୟ ହକି ଖେଳାଳି ବାହାରି ପାରିଲେ, ଯଦି ଏଟାକୁ ଟିକେ ଆଉ ଟିକେ ବିକାଶ କରାଯିବ, ତା ସହିତ ଏଠାରେ କିଛି ଟର୍ଫର ମଧ୍ୟ ବ୍ୟବସ୍ଥା କରାଯିବ, ତେବେ ଆହୁରି ଅଧିକ ସଂଖ୍ୟକ ହକି ଖେଳାଳି ଏଠୁ ବାହାରିବ ବୋଲି ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି। ଆମ ସହିତ କିଛି ଜଣ ସ୍ଥାନୀୟ ଲୋକ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରୁ 5 ଜଣ ହକି ଖେଳାଳି ବାହାରିଲେଣି କି, ଯେଉଁମାନେ କି ଜୁନିୟର ବର୍ଗରେ ଭାରତକୁ ରିପ୍ରେଜେଣ୍ଟ କରିସାରିଲେଣି, କିନ୍ତୁ ଦୁଃଖର କଥା ଆପଣ ପଡ଼ିଆ କଥା ବର୍ତ୍ତମାନ ଦେଖୁଛନ୍ତି, ପଡ଼ିଆ ଯେଉଁ ସ୍ଥିତିରେ ଅଛି, କିନ୍ତୁ କ'ଣ କହିବେ, ଯଦି ଏହାର ଟିକେ ବିକାଶ ହୁଅନ୍ତା, ଭିତ୍ତିଭୂମିର ଆଉ ଟିକେ ଅଧିକ ବିକାଶ ହୁଅନ୍ତା, ତେବେ ଆହୁରି ମଧ୍ୟ ଅଧିକା କ୍ରୀଡ଼ାବିତ ଏଠୁ ବାହାରି ପାରନ୍ତି। ହଁ ସାର୍, ଆମ ଗାଁରୁ 5 ଜଣ ବୋଲି ଖେଳାଳି ବାହାରିଛନ୍ତି। ଆମେ ଚାହୁଁ ଯେ ମାନେ ଏଇଠି ହିଁ ଯେଉଁଠିକି ଆଗରୁ ଏଇ ମାନେ ପଡ଼ିଆଟିଏ ଅଛି ଆଉ ବାଉଣ୍ଡ୍ରି ଅଛି, ଏଇଠି ହିଁ ଆମର ଡିମାଣ୍ଡ ଅଛି ଯେ ଏଇଠି ଭଲ କରି ଗୋଟିଏ ପଡ଼ିଆ ହେଉ, ଯାହାକି ସେମାନେ ଭଲ କରି ବା ଖେଳିବେ ଆଉ ପଡ଼ିଆ ମଧ୍ୟ ଭଲ କରି ମାନେ ତିଆରି ହେଉ, ଆଉ ତାଙ୍କ ଲାଗି ଲାଟ୍ରିନ୍ ବାଥରୁମ୍ ଯାହା ବି ହେବ ସେଠି ମାନେ ବ୍ୟବସ୍ଥା କରାଯାଉ, ଆଉ ମାନେ ଅଧିକରୁ ଅଧିକ ଏଇ ପଡ଼ିଆରୁ ସେମାନେ ଆଉ ଖେଳାଳି ବାହାରିବେ ବୋଲି ଆମର ବିଶେଷ ମାନେ ବିଶ୍ୱାସ। ଆଚ୍ଛା, ଆଉ ଗୋଟେ କଥା, ଆପଣ କିଛି ସମୟ ପୂର୍ବରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହୁଥିଲେ, ମାନେ କିଛି ସ୍ଥାନୀୟ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ଏଇ ସ୍ଥାନରେ ଯେଉଁ ପଡ଼ିଆଟା ଅଛି ଏଠୁ ଉଠେଇକି ଆଉ କେଉଁଠି ନେବା ପାଇଁ, ଯେଉଁଟାକି ଦୂର ହେଇଯିବ ଆପଣଙ୍କ ଗାଁ ଠାରୁ, ଏବଂ ଯେଉଁମାନେ କି ମାନେ ଯେଉଁ କ୍ରୀଡ଼ାବିତ ମାନେ ଅଛନ୍ତି ତାଙ୍କୁ ଦୂରକୁ ଯିବାକୁ ଅସୁବିଧା ହେବ, ଆକ୍ଚୁଆଲି ସେମାନେ କେଉଁ ଜାଗାକୁ ନେଇଯିବାକୁ ଚାହୁଁଛନ୍ତି? ଆମର ଡିମାଣ୍ଡ ତ ସେଇ ଗୌଚର ଜାଗାରେ, କିନ୍ତୁ ସେ ଗୌଚର ଜାଗାରେ ସେ ତ କେବଳ ଖାଲି ଗୋରୁ ଚରାବାର, ଆର୍ ସେମିତି ଜଙ୍ଗଲ ଜମି ଅଛି, ସେଥିପାଇଁ ଆମେ ବିରୋଧ ଅଛି କି ଯେଉଁଠି ମାନେ ଖେଳ ପଡ଼ିଆ ଅଛି ସେଠି ଖେଳନ୍ତୁ, ଆଉ ଅନ୍ୟ ଜାଗାରେ ଆମେ ତ ବିରୋଧ କରିବା, ଯେହେତୁ କି ସେଠି ପଡ଼ିଆରେ ଅଲରେଡ଼ି ଅଛି, ବାଉଣ୍ଡ୍ରି ଅଛି, ସରକାର ସେଠି ବାଉଣ୍ଡ୍ରି ପାଇଁ ଅଲରେଡ଼ି ମାନେ ପଇସା ଖର୍ଚ୍ଚ କରିଦେଇଛି, କିନ୍ତୁ ତାହା ବି ମାନେ ଭଲ କରି ପ୍ଲେନ୍ ନାହିଁ, ସେଥିପାଇଁ ସେ ଆମର ଡିମାଣ୍ଡ ଯେ ଏଇଟା ହିଁ ମାନେ ଗ୍ରାଉଣ୍ଡ ପାଇଁ ସେଇଟା ତିଆରି କରାଯାଉ ବୋଲି ମୋର ଡିମାଣ୍ଡ। ନିହାତି ଭାବେ ଶୁଣୁଥିଲେ ମାଧୁରୀ, ଯାହାକି ସେ ଅଭିଯୋଗ କରୁଥିଲେ ଯେ ଯେଉଁ ସ୍ଥାନରେ ଗ୍ରାଉଣ୍ଡ ଅଛି ତାର ବିକାଶ ହେଉ, ମାତ୍ର ସରକାର ଯେଉଁ ଏହି ସ୍ଥାନ ଛାଡ଼ିକି ଅନ୍ୟ ଗୋଟେ ସ୍ଥାନରେ ଚାହୁଁଛନ୍ତି ଗ୍ରାଉଣ୍ଡ ନିର୍ମାଣ କରିବାକୁ, ସେଟା ସେମାନେ ବିରୋଧ କରୁଛନ୍ତି। କାରଣ ଯଦି ଏଇ ଯେଉଁ ଗ୍ରାଉଣ୍ଡ ଛଡ଼ା ଅନ୍ୟ ଯେଉଁ ସ୍ଥାନରେ ନିର୍ମାଣ ହେବ ସେଇଟା ଯେଉଁ ଗାଁବାସୀମାନେ ରହିଛନ୍ତି, ତା ସହିତ ଗାଁରେ ଯେଉଁ ପିଲାମାନଙ୍କ ରହିଛନ୍ତି ତାଙ୍କଠାରୁ ବହୁତ ଦୂର ଦୂରାନ୍ତର ହେବ, ଏବଂ ସେମାନଙ୍କୁ ଖେଳିବାରୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଆମ ସହିତ ଆଉ କିଛି ଜଣ ମଧ୍ୟ ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ପ୍ରଥମ କଥା, ଆପଣ ଗାଁରୁ 5 ଜଣ ହକି ଖେଳାଳି ବାହାରିଛନ୍ତି, ତଥାପି ଆପଣ ଦେଖନ୍ତୁ ଭିତ୍ତିଭୂମିର କିଛି ବିକାଶ ହୋଇନାହି�ଁ, ଯଦି ଭିତ୍ତିଭୂମିର ବିକାଶ ହୁଅନ୍ତା ଆଉ କିଛି ଆହୁରି ଅଧିକା ଖେଳାଳି ବାହାରିପାରନ୍ତି। ଆମେ ଚାହୁଁଛୁ ଯେ ଏଇଠି ବାଉଣ୍ଡ୍ରି ହେଇଛି, ପ୍ରଥମରୁ ଖେଳୁଥିଲେ ଆଉ ଏଇଠି ହେବା ଜରୁରୀ ବୋଲିକି ଆମେ ଭାବୁଛୁ।
निभावे मौसी जन जोड़ी आम सहित मौसी कौन कहे आपण पाने खेली पांच जन खेला बाहरी सारी जदि या उन्नतिकरण होधिका खेला बाहर किंतु सरकार ये जगह नक आउ गोटे जगह को जोटी पड़िया स्थानातरित करा चाहते जहाँफल आप गाँ बहुत दूर हम आम एटी चाहू आम मशाण पदार आगर छुआ मैंने खेलुले बाउंड्री अच्छी कुकुड़ा गाँव रू आहरी बाहर को जीव ना कुकुड़ा गाँव रे हम खेला खिलाड़ी मान को खेलांतु एटी आम पड़िया को चाहू नियत भाव शुणुते स्थानीय बासिंदा प्रतिक्रिया से माने गोटे कथा कहते ये जो ग्राउंड रही खेलिकी पिला माने अर्थात पांच पड़िया को स्थानांतर करान जाऊ जोठे रही है से हीठे ही रहा ग्रामवासी दाबी करुंट किंतु ये भित्तिमि विकास केवे अपेक्षा बहुत बहुत धन्यवाद सुशांत आपंकर तमाम सूचना पाई।